ତ ଭାଇମାନେ, ଆପଣମାନେ ଜାଣିଛନ୍ତି ତ, ଯେଉଁ ହୋମଗାର୍ଡ଼ର ଯେଉଁ ନିଯୁକ୍ତି ବାହାରିଥିଲା, ତାର ଫିଜିକାଲ୍ ଷ୍ଟାର୍ଟ ହେଉଥିଲା। ତ କିଛିଟା ଜିଲ୍ଲାରେ ଫିଜିକାଲ୍ ଅଫ୍ ହେଇଯାଇଥିଲା, କାହିଁକିନା ଫିଜିକାଲ୍ ହଉ ହଉ ଗୋଟେ ପିଲାର ଡେଥ୍ ହେଇଯାଇଥିଲା। ଠିକ୍ ଅଛି, ମେଡ଼ିକାଲରେ ଗୋଟେ ପିଲାର ଡେଥ୍ ହେଇଯାଇଥିଲା, ସେଥିପାଇଁ ଫିଜିକାଲ୍ ଅଫ୍ ହେଇଯାଇଥିଲା। ଆଉ କିଛିଟା ଜାଗାରେ ଫିଜିକାଲ୍ ତ ହେଉଥିଲା। ତ ସେଇଟାରେ ଯେଉଁ ଡିଷ୍ଟ୍ରିକ୍ଟର ଫିଜିକାଲ୍ ହେଉଥିଲା, ସେଇ ଡିଷ୍ଟ୍ରିକ୍ଟର ଗୋଟେ ଗଜପତି ଜିଲ୍ଲାର କ'ଣ ଫିଜିକାଲ୍ ସରିଯାଇଥିଲା, ତା'ର ଦ୍ୱିତୀୟ ଷ୍ଟେପ୍ ବି ଆସିଯାଇଛି। ତ କ'ଣ ରିଟିନ୍ ଏକ୍ଜାମ୍। ତ ଦେଖିବେ, ନୋଟିସ୍ଟା ଆସିଛି କେବେ? 9/4/24ରେ ନୋଟିସ୍ଟା ଆସିଛି। ଠିକ୍ ଅଛି, 9/4/24ରେ ନୋଟିସ୍ଟା ଆସିଛି। ତ ନୋଟିସ୍ଟା ମୁଁ ପଢ଼ି ଦେଉଛି। ଏତଦ୍ୱାରା ଗଜପତି ଜିଲ୍ଲାର ଗୃହରକ୍ଷୀ ମନୋନୟନ କରାଯାଇଥିବା ଶାରୀରିକ ମାପଦଣ୍ଡ ପରୀକ୍ଷା ଯୋଗ୍ୟତା ହାସଲ କରିଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ସୂଚାଇ ଦିଆଯାଉଛି ଯେ, ତ ସରକାରୀ ପଲିଟେକ୍ନିକ୍ ଗଜପତି ଆଉ ବେତାଗୁଡ଼ା ପାରଳାଖେମୁଣ୍ଡିରେ ଅନୁଷ୍ଠିତ ହେବ। ତ ଦ୍ୱିତୀୟ ପର୍ଯ୍ୟାୟରେ ଏର ଆରମ୍ଭ ହେବ। ଠିକ୍ ଅଛି, ତୋର ଏଇଟା କ'ଣ ନୀଳ ଆଉ କଳା ଡଟ୍ ପେନ୍ ଆଉ କ'ଣ ପିଚି ବୋର୍ଡ଼ ନେଇକି ଯିବା ପାଇଁ ମଧ୍ୟ କହିଛି। 20 ତାରିଖରେ ଏଇଟା ଏକ୍ଜାମ୍ ହେବ। 6:15 ଘଟିକା ସମୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ଅନୁରୋଧ ବି ମଧ୍ୟ କରିଛି। କେତେବେଳେ? 6:15 ବେଳେ। ତ 20 ତାରିଖ ମଧ୍ୟ କେବେ ଭୁଲିବେ ନାହିଁ। ତ ଏଇଟା ଭାଷା ଓ ସାଧାରଣ ଜ୍ଞାନର ପରୀକ୍ଷା ହେବ। ତ ଜାଣିବା, ଦେଖ, ତ ଲେଖିଛି ଏଠି, ଓଡ଼ିଶା ଭାଷା ପରୀକ୍ଷା 60 ମାର୍କର 20/4/25ରେ ହେବ। ସକାଳ 6:15ରୁ ଷ୍ଟାର୍ଟ ହେବ ଆଉ 8ଟାରେ ସରିବ। ଠିକ୍ ଅଛି, ତାପରେ ଓଡ଼ିଆ ଭାଷାର ସାଧାରଣ ଜ୍ଞାନଟା 40 ମାର୍କର ହେବ। ତ ସେଇ 20 ତାରିଖରେ ହେବ। କେବେ? ସକାଳ 8:30ରୁ ଆରମ୍ଭ ହେବ, 9:15ରେ ସରିବ। ତ ଅଲଗା ଡିଷ୍ଟ୍ରିକ୍ଟରେ ବି ଆସିନାହିଁ, ଆସିଲେ ମୁଁ ଆପଣଙ୍କୁ ଜଣେଇଦେବି। ତ ଏଇ ଯେଉଁ ଗଜପତି ଡିଷ୍ଟ୍ରିକ୍ଟର ପିଲାମାନେ ଯେଉଁମାନେ ଦେଖୁଥିବ, କିଛିଟା ଡାଉଟ୍ ଥିଲେ ମୋତେ କମେଣ୍ଟ କରିପାର, କୌଣସି ପ୍ରୋବ୍ଲେମ୍ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।